ରାଜ୍ୟରେ ଧାନ ସଂଗ୍ରହ ନୀତି ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ହେବ ସଂଗ୍ରହ। ସେହିପରି ଅଣ ଜଳସେଚିତ ଜମିରୁ ସଂଗ୍ରହ ହେବ 13 କ୍ୱିଣ୍ଟାଲ ଧାନ। ଏନେଇ ସୂଚନା ଦେଇଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ଏମିତି କହିଛନ୍ତି, ଜଣେ ଚାଷୀ ଯଦି ନିଜ ବ୍ୟବହାର ପାଇଁ ଧାନ ରଖି କମ୍ ଧାନ ଦେବେ କିମ୍ବା ବାହାରେ ବିକ୍ରି କରିବ ତା ଉପରେ କୌଣସି ରୋକ ନାହିଁ। ଚାଷୀଙ୍କୁ ନିଜସ୍ୱ ବିକ୍ରି ଅଧିକାର ଦିଆଯାଇଛି। ଏ ବର୍ଷ ପଞ୍ଜୀକୃତ ଚାଷୀଙ୍କ ହିସାବରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଲକ୍ଷ୍ୟ ଅନୁସାରେ ଧାନ ଆସେ ନାହିଁ। ଯଦି ଟାର୍ଗେଟ୍ଠାରୁ ଅଧିକ ଧାନ ଆସେ ତାହେଲେ ଅଧିକ ଧାନ କିଣିବା ପାଇଁ ଯୋଗାଣ ମନ୍ତ୍ରୀ ନିଷ୍ପତ୍ତି ନେଇପାରିବେ। ଯେଉଁ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିଛି ସେଠି ହିଁ ଧାନ ବିକିପାରିବ, କାରଣ ସେହିଠାରୁ ହିଁ ଟୋକନ୍ ସେ ପାଇଥିବ। ନୂଆ ଧାନ ସଂଗ୍ରହ ନୀତି ଅନୁସାରେ FAQ ଧାନ ପାଇଁ MSP 1868 ରହିଛି। ମ୍ୟାକ୍ସିମମ୍ ଲିମିଟ୍ଟା ଦେଇଛି ଯେ ଆପଣଙ୍କ ଜମି ଏତିକି, ଆପଣ ସେହି ଅନୁସାରେ ଏତିକି ବିକିପାରିବେ। ସିଏ ଯଦି ତାର ଅଧା ବିକିବେ କି ତାଠୁ କମେଇ ଦେବେ ସେଥିରେ ଆମର କିଛି, ଆମେ ମନେ କରନ୍ତୁ ଜଣକୁ 100 କ୍ୱିଣ୍ଟାଲ ପରମିସନ ଦେଇଛୁ, ସିଏ ଯଦି 70 କ୍ୱିଣ୍ଟାଲ ବିକିବେ ଆମର ସେଥିରେ କିଛି କହିବାର ନାହିଁ। ସେ ଅପର୍ ଲିମିଟ୍ଟା ଏକ୍ସିଡ୍ କରିବ ନାହିଁ, କିନ୍ତୁ ଲୋୟର୍ ଲିମିଟ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ସ୍ୱାଧୀନ ଭାବରେ ଆମର ମଣ୍ଡିରେ ଧାନ ଦେଇପାରିବେ। ଯଦି ବି 71 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଅଧିକ ଧାନ ଆସିବ ତାହେଲେ ଆମର ପଲିସି ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଆଉ କଞ୍ଜ୍ୟୁମର ୱେଲ୍ଫେୟାର ସେମ୍ ସିଏ ନିଷ୍ପତ୍ତି ନେଇପାରିବେ ଅଧିକା ଚାଷ, ଅଧିକା ଧାନ କିଣିବା ପାଇଁ। ଆମେ ସେହି ଅନୁସାରେ ଯେଉଁଠି ସେ ରେଜିଷ୍ଟ୍ରେସନ କରିଥିବ ସେଇଠି, କାରଣ ଟୋକନ୍ଟା ସେଇଠି ମିଳିବ ଯେଉଁଠି ରେଜିଷ୍ଟ୍ରେସନ କରିଥିବ।